ସେ ଗୋଟେ ଗୋଟେ ଗୋଲି ନେଇକି ଯିବ ପ୍ଲେଟ୍ରେ ଥୋଇବ ଯଦି ପ୍ଲେଟ୍ରୁ ତଳେ ପଡ଼ିଗଲା ସେଇଟା କାଉଣ୍ଟ କରାଯିବ ନାହିଁ ବୁଝିପାରିଲ ଯିବା ବୁଝିପାରିଲ ତ ଭୁଲ ହେବନି ଯିବା ଥ୍ୟାଙ୍କ ୟୁ ତମ ଯେଉଁ ଯେଉଁ ଆସିଛ ଯେଉଁ ପିଲାମାନେ ସେମାନେ ତମ ଜାଗା ମୁଣ୍ଡକୁ ପଳେଇ ଆସ ଏଇଠି ପଳେଇ ଆସ ଆଗକୁ ତମ ପ୍ଲେଟ୍ ପାଖକୁ ପଳେଇ ଆସ ପ୍ଲେଟ୍ ସିଧାରେ ଛିଡ଼ା ହୁଅ ଓକେ ତମ ପ୍ଲେଟ୍ ଉଠାଅ ଉଠାଅ ତମ ପ୍ଲେଟ୍ ଉଠାଅ ଉଠାଅ ତମ ପ୍ଲେଟ୍ ଦୁଇ ଦୁଇ ଚାରି ପାଞ୍ଚ ଛଅ ସାତ ଆଠ ନଅ ଦଶ ମାତ୍ର ଦୁଇଟା ଦୁଇ ଦୁଇ ଚାରି ପାଞ୍ଚଟା ଗୋଟେ ହଉ ବହୁତ ପରିଶ୍ରମ କରିଛି ପିଲା ଥ୍ୟାଙ୍କ ୟୁ ତମ ନାଁ କ'ଣ କହିଦିଅ ହସରତୁନ ବେଗମ କ'ଣ କହିଲ ହସରତୁନ ବେଗମ ବହୁତ ପରିଶ୍ରମ କରିଛନ୍ତି ଭଉଣୀଙ୍କ ପାଇଁ ଗୋଟେ ଜୋରଦାର କରିତାଳି ଦେବା ଦଶଟା ବଲ୍ ଆଣିକି ଥୋଇ ଦେଇଛି ହାତ ଉଠେଇକି ଦିଅ ଟିକେ ଓ ବିୟୁଟିଫୁଲ୍ ଥ୍ୟାଙ୍କ ୟୁ ସୋ ମଚ୍ ଥ୍ୟାଙ୍କ ୟୁ ଦିଅ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।